ତୁମେମାନେ ପୂର୍ବ ଶିକ୍ଷଣ କାର୍ଯ୍ୟରେ କିପରି ସ୍କେଲ୍ ସାହାଯ୍ୟରେ ବିଭିନ୍ନ ବସ୍ତୁର ଦୈର୍ଘ୍ୟ ମପାଯାଏ ଶିଖିଥିଲ। ଚାଲ ଆଜି ଦୈର୍ଘ୍ୟଗୁଡ଼ିକ କିପରି ଯୋଗ କରାଯାଏ ଶିଖିବା। ବର୍ତ୍ତମାନ ତୁମେମାନେ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ ଆୟତାକାର ଚିତ୍ର। ଏହି ଚିତ୍ରରେ ଦୈର୍ଘ୍ୟ ହେଉଛି 23 ସେଣ୍ଟିମିଟର ଏବଂ ପ୍ରସ୍ଥ 18 ସେଣ୍ଟିମିଟର। ବର୍ତ୍ତମାନ ଦୈର୍ଘ୍ୟ ପ୍ରସ୍ଥକୁ ଯୋଗ କରିବା। ଯୋଗ କଲେ କେତେ ହେବ କହିଲ ଦେଖି? ଯୋଗ କଲେ 41 ସେଣ୍ଟିମିଟର ହେବ। ପିଲାମାନେ ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା ଏକ ତ୍ରିଭୁଜର ଚିତ୍ର। ଏହାର ଦୈର୍ଘ୍ୟ ଗୁଡ଼ିକ ଯଥାକ୍ରମେ 8 ସେମି, 6 ସେମି ଏବଂ 4 ସେମି। ବର୍ତ୍ତମାନ ଏହାର ଦୈର୍ଘ୍ୟ ଗୁଡ଼ିକ ଆମେ ଯୋଗ କରିବା। ଯୋଗ କଲେ କେତେ ହେବ କହିଲ ଦେଖି? ଯୋଗ କଲେ 20 ସେଣ୍ଟିମିଟର ହେବ। ବର୍ତ୍ତମାନ ତୁମେମାନେ ଏହି ଚିତ୍ରଟିକୁ ଦେଖ। ଏହା ଏକ ଆୟତ ଚିତ୍ର ଆକୃତି ଗୋଟିଏ ଖେଳ ପଡ଼ିଆର ଚିତ୍ର, ଯାହାର ଦୈର୍ଘ୍ୟ 18 ମିଟର ଏବଂ ପ୍ରସ୍ଥ 12 ମିଟର। ବର୍ତ୍ତମାନ ଏହାର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଯୋଗ କଲେ କେତେ ହେବ କହିଲ ଦେଖି? ଏହାର ପ୍ରସ୍ଥ ଏବଂ ଦୈର୍ଘ୍ୟକୁ ଯୋଗ କଲେ 30 ମିଟର ହେବ। ପିଲାମାନେ ମନେ ରଖ, ମିଶାଣରେ ମିଟରକୁ ମିଟର ସହିତ ଏବଂ ସେଣ୍ଟିମିଟରକୁ ସେଣ୍ଟିମିଟର ସହିତ ଯୋଗ କରାଯାଏ।